ଆଜି ନୂଆପଡ଼ା ଜିଲ୍ଲାର କୋଭିଡ୍ ମ୍ୟାନେଜମେଣ୍ଟ ଉପରେ ଡିଟେଲ ରିଭ୍ୟୁ କରାଗଲା ଏବଂ ଯେମିତି ଛତିଶଗଡ଼ରୁ ଲାର୍ଜ ସ୍କେଲ୍ରେ ଯେହେତୁ ପେସେଣ୍ଟ ସବୁ ହୋଇଥିଲେ ଏବଂ ତା'ର ଇଫେକ୍ଟରେ ୱେଷ୍ଟର୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୋଭିଡ୍ ସଂଖ୍ୟା ବଢ଼ିଥିଲା ତାକୁ କେମିତି ଆମେ ମ୍ୟାନେଜ୍ କରିବା ଏବଂ କଣ୍ଟ୍ରୋଲ୍ କରିବା ସେ ଉପରେ ଆମେ ଡିଟେଲ ଡିସ୍କସନ୍ କରାଗଲା ଯାହାଦ୍ୱାରା ସବୁ ସିଷ୍ଟମ୍ ଏବଂ ଷ୍ଟ୍ରାଟେଜି କରାହେଇଛି ସେସବୁ ବିଷୟରେ ଡିସ୍କସନ୍ କରାଗଲା ଏବଂ ଯେଉଁ ଏନ୍ଫୋର୍ସମେଣ୍ଟ କରାହେଉଛି ବର୍ତ୍ତମାନ ପଡ଼ୋଶୀ ରାଜ୍ୟରୁ ଯେଉଁମାନେ ଆସିବେ ସମସ୍ତେ ଆର୍ଟିଫିସିଆଲ ନେଗେଟିଭ୍ ଟେଷ୍ଟ ରିପୋର୍ଟ ଦେଖାଇବେ ତା ଛଡ଼ା ଯଦି କାହାର ରିପୋର୍ଟ ନଥିବ ତାଙ୍କୁ କେମିତି କ୍ୱାରେଣ୍ଟାଇନ୍ରେ ରଖାଯିବ 7 ଡେଜ୍ ପାଇଁ ଏବଂ ସେମାନଙ୍କର ଟାଇମ୍ ଟୁ ଟାଇମ୍ ଟେଷ୍ଟିଂ ଆଉ ଟ୍ରିଟମେଣ୍ଟ CCC ଆଉ କୋଭିଡ୍ ହସ୍ପିଟାଲର ବିଷୟରେ ଡିସ୍କସନ୍ କରାଗଲା ଡକ୍ଟର୍ସ ମାନେ ଅଲରେଡ଼ି ଯେଉଁମାନଙ୍କୁ ପୋଷ୍ଟିଂ କରାହେଇଥିଲା ପୋଷ୍ଟ କିଛି ଡକ୍ଟର୍ ସେମାନେ ଜଏନ୍ କରିବା ଆରମ୍ଭ କଲେଣି ଏବଂ ବର୍ତ୍ତମାନ ଯେଉଁ କ୍ଲଷ୍ଟର୍ ହେଉଥିଲା ବଡ଼ ବଡ଼ କ୍ଲଷ୍ଟର୍ ସବୁ ଏବେ ଧୀରେ ଧୀରେ ସେଇଟା କମିକି ଆଇସୋଲେଟେଡ଼୍ କେସେସ୍ ବାହାରୁଛି ଆମେ ଚେଷ୍ଟା କରୁଛୁ ଏବଂ କନ୍ଫିଡେଣ୍ଟଲି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ନିୟର୍ ଫ୍ୟୁଚର୍ରେ ସବୁ ପଜିଟିଭ୍ କେସ୍ ଗୁଡ଼ାକୁ ସେମାନେ ବାହାର କରିବେ ଏବଂ ତାକୁ କଣ୍ଟେନ୍ କରିବାରେ ସକ୍ସେସ୍ ଏବେ ବର୍ଡ଼ର ଚେକ୍ ପଏଣ୍ଟ ଆମେ ନୂଆ ଏଷ୍ଟାବ୍ଲିଶ୍ କରିଦେଇଛୁ ସେ ଜାଗାରେ 24/7 ଏବେ ଚେକିଂ ଚାଲିଛି ଏସେନ୍ସିଆଲ କମୋଡିଟିଜ୍ ଯାହା ବି ଟ୍ରାନ୍ସପୋର୍ଟକୁ ଏବେ କଣ୍ଟିନ୍ୟୁ ରଖି ଦିଆହେଇଛି ଲୋକମାନଙ୍କୁ ଟିକିଏ ଡିସକରେଜ୍ କରାଯାଉଛି ଏଠି ସମସ୍ତଙ୍କୁ ଆୱେର୍ କରାଯାଉଛି ଯେ ଛତିଶଗଡ଼ ଯିବା ଆସିବା ଟିକିଏ ବନ୍ଦ କରନ୍ତୁ ସୋ ଦେଟ୍ କୋଭିଡ୍ର ସ୍ଥିତି ଯାହା ଛତିଶଗଡ଼ରେ ମାନେ ଭୟ ରୂପ ନେଇଛି ଲୋକଙ୍କୁ ଏଠି ଜଗିକି ବୁଝାଉଛୁ ସୋ ଦେଟ୍ ସେମାନେ ଯିବା ଆସିବା ଟିକିଏ କମେଇ ଦେବେ ଆଉ ଯାହା ହେଲେ ବି ସେମାନେ ଆୱେର୍ ହେଇକି ଫେରି ଯାଉଛନ୍ତି ତାଙ୍କୁ ବାରମ୍ବାର ବୁଝାଇ ଦିଆହେଉଛି ଆଉ ଆମେ କୋଭିଡ୍ ନେଗେଟିଭ୍ ତାଙ୍କ ରିପୋର୍ଟ ମାଗୁଛୁ ଯାହାର କୋଭିଡ୍ ନେଗେଟିଭ୍ ରିପୋର୍ଟ ଅଛି ସେମାନଙ୍କ ରେଜିଷ୍ଟରରେ ମେଣ୍ଟେନ୍ କରିଦିଆହେଉଛି ଆଉ ସେମାନେ ଆସିକି ସେମାନେ ଆସୁଛନ୍ତି ହଁ ଖଡ଼ିଆ ରୋଡ଼ର ଏବେ ପରିସ୍ଥିତି ଯେଉଁ ହିସାବ ଭାବରେ ଏବେ କୋଭିଡ୍ର ବଢ଼ି ଚାଲିଛି ତାକୁ ଦେଖିକରି ଆମର ଚେକ୍ ବର୍ଡ଼ର ଚେକ୍ ପଏଣ୍ଟରେ କଡ଼ାକଡ଼ି ଭାବରେ ଆମର ଚେକିଂ ଚାଲିଛି ଅଯଥାରେ ଯେଉଁ ଲୋକଗୁଡ଼ାକ ଛତିଶଗଡ଼ରୁ ଆମ ଖଡ଼ିଆ ରୋଡ଼କୁ ଏଣ୍ଟ୍ରି କରୁଛନ୍ତି ତାଙ୍କୁ ଆମେ ବିଶେଷ ଭାବରେ ଥର୍ମାଲ୍ ସ୍କାନିଂ କରାହେଉଛି ବା ତାକୁ ଚେକିଂ କରାହେଉଛି କେଉଁ ଜାଗାରୁ ଆସିଲା କେଉଁ ଜାଗାକୁ ଯିବ ତା'ର ରିପୋର୍ଟ ନିଆହେଉଛି ଏବଂ ଯେଉଁମାନେ ଅଯଥାରେ ଆସିବାକୁ ଚେଷ୍ଟା କରୁଛନ୍ତି ତାକୁ ଆମେ ରିଟର୍ଣ୍ଣ କରିଦେଉଛୁ ଏବଂ ପୋଲିସର ଏଠି ମୁତୟନ କରାଯାଇଛି ଏବଂ ତାଙ୍କେ ଯଦି କୌଣସି ମାନୁନାହାନ୍ତି ତାକୁ ଆମେ ଫାଇନ୍ ବି କରାଯାଉଛି ଏବଂ ଆୱେର୍ନେସ୍ଟା ଜୋରଦାର ଭାବରେ ଆମେ ଚଲେଇ ଦେଇଛୁ ଏବଂ ଏବେ ବର୍ତ୍ତମାନ ଯେଉଁ 2-3 ଦିନ ହୋଇଗଲାଣି ଏହା ବଢ଼ିଆ ପ୍ରଭାବ ପଡ଼ିଛି ବୋଲିକରି ଆମର ଆଶା ଅଛି ଠିକ୍ ଆମେ ଦେଖିଲୁ ଯଦି ରାୟପୁରଟା ବନ୍ଦ ସଟ୍ଡାଉନ୍ ହୋଇଗଲାଣି ତ ସେ ଜାଗାରେ ଯେଉଁ ଲେବର୍ କାମ କରୁଛନ୍ତି ବା ଯେଉଁମାନେ ଅଛନ୍ତି ସେମାନେ ବହୁତ ଭାବରେ ଆମର ଓଡ଼ିଶାକୁ ଆସିବେ ବୋଲିକରି ଆମର ଆଶଙ୍କା କରାଯାଉଛି ତେଣୁ ସେଇଥିପାଇଁ ଆମେ ଏହି ପ୍ରକାରେ ବ୍ୟବସ୍ଥା କରୁଛୁ କଡ଼ାକଡ଼ି ମାନେ 24/7 ଦିନ ରାତି ହିଁ ଏହି ଜାଗାରେ ଆମର ଚେକିଂ ଚାଲିଛି NSC ଥ୍ରୁରୁ ମଧ୍ୟ କଡ଼ାକଡ଼ି ଭାବରେ ଆମେ ଜୋର ମଝିରେ ମଧ୍ୟ ଆମେ ଚେକିଂ ଚଲେଇଛୁ ମାସ୍କ ଚେକିଂ ଚାଲିଛି ସୋସିଆଲ ଡିଷ୍ଟାନ୍ସିଂ ଚେକିଂ ଚାଲିଛି ଏବଂ ଆମର ଆଶା ଅଛି ଏଇଟାକୁ ନିହାତି ଭାବରେ ଆମେ ଚେକିଂରେ ସଫଳ ହୋଇପାରିବା ଆଜି ଦେଖନ୍ତୁ ଆପଣ ଯେଉଁ ରିପୋର୍ଟ ନେବେ 11,500 ବର୍ତ୍ତମାନ ଛତିଶଗଡ଼ରେ କରୋନା ରୋଗୀ ତାକୁ ଆମେ ଯେହେତୁ ଆମ ବୋର୍ଡ଼ରଟା ଛତିଶଗଡ଼ ଆମେ ସବୁବେଳେ ଚେଷ୍ଟା କରୁଛୁ ଛତିଶଗଡ଼ ଯେମିତି ଆମ ଜିଲ୍ଲାକୁ ସଂକଟ ନ ବଢ଼ୁ ସେଥିପାଇଁ ଆମେ 7 ଚେକ୍ପୋଷ୍ଟରେ ବର୍ତ୍ତମାନ ସବୁ ଚେକ୍ କରୁଛୁ ପ୍ୟାସେଞ୍ଜର ଗାଡ଼ି ପ୍ୟାସେଞ୍ଜର ଯେଉଁ ଲୋକ ମଧ୍ୟ ତାଙ୍କର ପ୍ରାଇଭେଟ୍ ଗାଡ଼ିରେ ଯେଉଁଥିରେ ବି ଯାଉଛନ୍ତି ବା ଗୁଡ୍ସ ଯେଉଁ ଲୋକ ଧରିବା ଆସୁଛି ତାଙ୍କ ଡ୍ରାଇଭରଟା ଆଉ ପ୍ୟାସେଞ୍ଜର ସମସ୍ତଙ୍କୁ ଆମେ ଚେକ୍ କରୁଛୁ ଆମେ ଛୋଟ ଛୁଆ ଏବଂ ବୟସ୍କ ଲୋକ ଏବଂ ଯାହାର କୋମର୍ବିଡ୍ ବା ମଧୁମେହ ବ୍ଲଡ଼ ପ୍ରେସର କୌଣସି ପ୍ରକାର ରୋଗ ଅଛି ତାଙ୍କୁ ହାର୍ଟ ପେସେଣ୍ଟ ଅଛନ୍ତି ସେମାନଙ୍କୁ ନଯିବା ଲାଗି କହୁଛୁ ଏବଂ ତା ସହିତ ତାଙ୍କର କୋଭିଡ୍ ନେଗେଟିଭ୍ ଆର୍ଟିଫିସିଆଲ ଟେଷ୍ଟ ରିପୋର୍ଟ ଥିବା ନିହାତି ଦରକାର ତା ସହିତ ସେମାନେ ସେକେଣ୍ଡ ଡୋଜ୍ ଟିକା ନେଇଥିବା ଦରକାର ଯଦି ସେଭଳି ଅବସ୍ଥାରେ କେହି ଲୋକ ନାହିଁ ଯଦି ଆମ ଅଞ୍ଚଳ ଆସୁଛନ୍ତି ତାଙ୍କୁ 7 କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ ହୋମ୍ କ୍ୱାରେଣ୍ଟାଇନ୍ କିମ୍ବା ଇନ୍ଷ୍ଟିଚ୍ୟୁସନ୍ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ ଯଦି ଅନ୍ୟ ରାଜ୍ୟରୁ ବା ଅନ୍ୟ ଜିଲ୍ଲାର ଲୋକ ହୋଇଥିବେ ସେମାନେ ସେମାନଙ୍କର ଟୋଟାଲ୍ ଡିଟେଲ୍ସ ଆମେ ରଖି କେଉଁଠୁ ଆସିଲେ କ'ଣ ଆସିଲେ କେଉଁ ଗାଡ଼ିରେ ଆସିଲେ ତାଙ୍କର ବୟସ ପରିଚୟ ଭଲ ମୋବାଇଲ୍ ନମ୍ବର ରଖି ସେହି ଅଞ୍ଚଳର ଜିଲ୍ଲାପାଳଙ୍କୁ ଆମେ ଜଣାଉଛୁ ଯାହାଦ୍ୱାରା କି ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କିମ୍ବା ଇନ୍ଷ୍ଟିଚ୍ୟୁସନ୍ କ୍ୱାରେଣ୍ଟାଇନ୍ ତାଙ୍କୁ ରଖିବେ ଏବଂ ଆମ ଲୋକ ସୁରକ୍ଷିତ ରହିପାରିବେ ଏ ସଂକ୍ରମଣରୁ